ଚାରିଆଡ଼େ ଅନ୍ଧାରର ଘନ ଘୋଟା। ମୋର ଏକ କବିତାର ପଂକ୍ତି ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜୀବନରେ ଅଛି କି ମଜା ଯଦି ଅନ୍ଧାର ନାହିଁ, ଅନ୍ଧାର ନହେଲେ ଆଲୁଅର ମଜା, ଅନ୍ଧାର ନହେଲେ ଆଲୁଅର ମଜା କେମିତି ପାଇବ କେହି। ଜୀବନରେ ଅଛି କି ମଜା ଯଦି ଅନ୍ଧାର ନାହିଁ। ଦୁଃଖ ନଥିଲେ ସୁଖର ସଂଜ୍ଞା କେହି ଅନୁଭବ କରିପାରେନି, ଅନ୍ଧାର ନଥିଲେ ଆଲୋର ସ୍ୱାଦ କିଏ କେମିତି ଚାଖିବ, ସ୍ୱପ୍ନ ନଥିଲେ ବାସ୍ତବତା କେମିତି ଆସିବ। ସାମୟିକ ଅନ୍ଧାର ମନେ ରଖିବେ, ଝଡ଼ ରାତି ଯେତେ ସାଂଘାତିକ ହଉ ତାର ଅନ୍ତ ଅଛି। ଦୁଃଖର କଷଣ ଯେତେ ଅଧିକା ହଉ ସୁଖ ନିଶ୍ଚୟ ଆସିବ, ବିଶ୍ୱାସ ରଖିବା ଦରକାର। କାହା ଉପରେ? ମଣିଷ ଉପରେ ନୁହେଁ। ଏବେ ଦେଖନ୍ତୁ ନା, ପ୍ରତି ମଣିଷ ପ୍ରତି ମଣିଷକୁ ଅବିଶ୍ୱାସ କରିବାକୁ ବାଧ୍ୟ। ଶେଷରେ ଆମେ ସେଇ ନିର୍ଯାସ ପାଖରେ ପହଞ୍ଚି ସାରିଛେ, ଈଶ୍ୱର ଏକ ବିଶ୍ୱାସର ପାତ୍ର। ଏ ଦିବ୍ୟ ଚିନ୍ତନ ସହିତ ଏବେ ପଞ୍ଜିକା 12/4/2020 ରବିବାର ବୈଶାଖ ମାସ କୃଷ୍ଣପକ୍ଷ, ଆଜି ମାସାନ୍ତ, ଆସନ୍ତାକାଲି ସଂକ୍ରାନ୍ତି। ଚନ୍ଦ୍ରମା ବିଛା ରାଶିରେ ସନ୍ଧ୍ୟା 7:13 ପର୍ଯ୍ୟନ୍ତ ରହିବେ, ତାପରେ ଧନୁରାଶିକୁ ଯାଉଛନ୍ତି। ତିଥି ପଞ୍ଚମୀ, ସନ୍ଧ୍ୟା 5:15 ପରେ ଷଷ୍ଠୀ ହେବେ, ନକ୍ଷତ୍ର ଜ୍ୟେଷ୍ଠା, ସନ୍ଧ୍ୟା 7:12 ପରେ ମୂଳା ନକ୍ଷତ୍ର ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବିଛା ଏବଂ ନକ୍ଷତ୍ର ରହିବ ଜ୍ୟେଷ୍ଠା। ସନ୍ଧ୍ୟା 7:15 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ମୂଳା। ଆଜିର ରାହୁକାଳ ସମୟ ଅବଧି ହେଉଛନ୍ତି 4:27-6, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ସନ୍ଧ୍ୟା 6:17 ପରେ ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର ଘାତ 12 ମେଷରାଶି ପାଇଁ ରହିବେ। ଆଜିର ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ସମୟ 5:34-9:43 ସକାଳ, ଦିବା 1:20-1:51, ସନ୍ଧ୍ୟା 6:46-9:05, ରାତି 12:10-1:13, ରାତି 2:40-3:15, ମହେନ୍ଦ୍ରବେଳା 5:34-6:24, 1:02-1:51, ସନ୍ଧ୍ୟା 6:46-7:33, ଅମୃତବେଳା 6:24-9:43 ଏବଂ ସନ୍ଧ୍ୟା 7:33-9:05 ପର୍ଯ୍ୟନ୍ତ ରହୁଛନ୍ତି। ଏତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ସମୟ ହେଇଛି ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷରାଶି 9 ଅଫ୍ ପେଣ୍ଟାକ୍ଲେ ସାଙ୍ଗକୁ 5 ଅଫ୍ ୱାଣ୍ଡସ୍, ଆଜି ମଧ୍ୟ ଅଷ୍ଟମ ଭାବରେ ଚନ୍ଦ୍ରମା ସନ୍ଧ୍ୟା 7:15 ପର୍ଯ୍ୟନ୍ତ ରହୁଛନ୍ତି। ମେଷରାଶିର ବ୍ୟକ୍ତିମାନେ ଶୁଭଙ୍କ 8 ଶୁଭ ରଙ୍ଗ ଲାଲ, ଅତୀତକୁ ଭୁଲିଯାଇ ବର୍ତ୍ତମାନର ସ୍ୱାଦ ଚାଖିବାକୁ ଇଚ୍ଛା ରଖିବେ ଆପଣ। ଆଜି କିଛି ପରିବର୍ତ୍ତନ ହେବ, ତଥାପି ବି ବାକ୍ ସଂଯମ ଆଚରଣ କରିବା ଦରକାର ଆପଣଙ୍କୁ, ଯେହେତୁ ଆଜି ମଧ୍ୟ ଅଷ୍ଟମ ଚନ୍ଦ୍ରଙ୍କର ପ୍ରଭାବ ରହୁଛନ୍ତି। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ, ଭାବୁଥିବା କଥା ସତ ହେବ, ଇଚ୍ଛା କରୁଥିବା ସ୍ୱପ୍ନ ବାସ୍ତବତାର ରୂପ ନେବ, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ ଆପଣ। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପାରିବାରିକ ଜୀବନ ଏତେ ଭଲ ରହିବନି, ପାରିବାରିକ ଜୀବନଚର୍ଯ୍ୟାରେ ଅନ୍ୟମାନେ ଆପଣଙ୍କ କଥାର ଭୁଲ ଅର୍ଥ ନେଇପାରନ୍ତି, ତେଣୁକରି ଆପଣଙ୍କୁ ଆଜି ବାକ୍ ସଂଯମ ଯେତେ ଆଚରଣ କରିବେ ତାହା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବୃଷ ରାଶି 4 ଅଫ୍ କପ୍ସ ଆସୁଛନ୍ତି ଏବଂ ଦ ଲଭର୍ସ ଆସୁଛନ୍ତି, ଶୁଭଙ୍କ 4 ଶୁଭ ରଙ୍ଗ ଧଳା। ଆପଣଙ୍କ ଜୀବନଶୈଳୀ ଭିତରକୁ କାହାର ପ୍ରବେଶ ହୋଇପାରେ, ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆସିପାରେ, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ, ଭାଙ୍ଗିଯାଇଥିବା ସମ୍ପର୍କମାନଙ୍କୁ ଆପଣାର କରିବେ, ଅନ୍ୟମାନଙ୍କର ସାହାଯ୍ୟ ସହଯୋଗକୁ ପାଦରେ ଆଡ଼େଇ ଦେଇ ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। କିନ୍ତୁ ଅନ୍ୟମାନଙ୍କ ହୃଦୟକୁ ବି ବଢ଼ିବା ଦରକାର, ଚିହ୍ନିବା ବି ଦରକାର। ଯିଏ ଯାହା ଭୁଲ କରିଛି ତାକୁ ଆପଣ ଭୁଲି ଯାଆନ୍ତୁ, ଅନ୍ୟମାନଙ୍କୁ ଆଦରି ନିଅନ୍ତୁ, କୋଳେଇ ନିଅନ୍ତୁ। ସମସ୍ତଙ୍କର ଆବଶ୍ୟକତା ଯିଏ ଜୀବନରେ ଅଛି ଇଏ ବୋଧ ଆପଣଙ୍କ ଭିତରେ ଆସିବା ଦରକାର। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି, କିଛି ସ୍ୱପ୍ନ ସାର୍ଥକତାର ରୂପ ନେବ, ସମୟ ସହିତ ତାଳ ଦେଇ ଆଗକୁ ଚାଲିବେ। କିଛି ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ, ପ୍ରତିକାର ସ୍ୱରୂପ କ୍ଲିଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମିଥୁନ ରାଶି
ଟେନ୍ ଅଫ୍ ସୋର୍ଡ଼ସ୍ ଏବଂ ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ ପାଞ୍ଚ ଶୁଭ ରଙ୍ଗ ସବୁଜ। ଆପଣଙ୍କ ଅଜାଣତରେ ଆପଣଙ୍କ କେହି କ୍ଷତି କରୁଥିଲେ ସେ ଆଜି ଧରାପଡ଼ିଯିବେ, କ୍ଷତିର ସମାଧାନ ହେବ। ଆଜି ଆପଣ କିଛି ନିର୍ଯାସରେ ପହଞ୍ଚିବେ, ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ, ମାନସିକ ଅଶାନ୍ତି ଦୂର ହେବ, କିଛି କ୍ଷତି ସାଧନରୁ ଆପଣ ବଞ୍ଚିବେ, କିଛି ଶତ୍ରୁମାନଙ୍କୁ ଚିହ୍ନିବାର ଅବସର ପାଇବେ। କର୍ମ ଜୀବନ କିନ୍ତୁ ଭଲ ରହିବ, କର୍ମମୟ ରହିବ, କିନ୍ତୁ କିଛି ଘଟଣା ପାଇଁ ନିଜକୁ ତ ଆପଣ ଚୁପ୍ ରଖିବାକୁ ବାଧ୍ୟ ହେବେ। ସାମାନ୍ୟ ମାନସିକ ଅଶାନ୍ତି ଅସନ୍ତୋଷର କଥା ଅଛନ୍ତି, ଅପବାଦ ଅପମାନର କଥା ମଧ୍ୟ ଦେଖାଯାଉଛନ୍ତି। ପାଠପଢ଼ା ଉପରେ କନ୍ସେନଟ୍ରେସନ୍ ରହିବ, ପାଠପଢ଼ା ସମ୍ପର୍କିତ କିଛି ଭଲ ଖବର ଆପଣଙ୍କ ପାଖରେ ପହଞ୍ଚିବ। ଏଇ ବିଜୟ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, ଟୁ ଅଫ୍ ସୋର୍ଡ଼ସ୍ ଏବଂ ଏଇଟ୍ ଅଫ୍ ୱାଣ୍ଡସ୍, ଶୁଭଙ୍କ ତିନି, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ଲକ୍ଷ୍ୟ ପଥକୁ ସ୍ଥିର କରିପାରିବେନି, କିନ୍ତୁ କର୍ମ କରି ଚାଲିବେ। ଆପଣଙ୍କ ଭିତରେ ଜୋଶ ଆସିବ, କର୍ମ କରିବା ପାଇଁ ଉତ୍ସାହବୋଧ ଆସିବ। ଶାରୀରିକ ସୁସ୍ଥତାର କଥା କୁହାଯାଇପାରେ, ପାରିବାରିକ ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନର କଥା କୁହାଯାଇପାରେ, ସମ୍ପର୍କ ଯୋଡ଼ିବାର କଥା କୁହାଯାଇପାରେ। ସମୟସହିତ ତାଳ ଦେଇ ଆଗକୁ ବଢ଼ିବେ। ଜୀବନର କିଛି ନିର୍ଯାସ ଆପଣଙ୍କର ହସ୍ତଗତ ହେବ, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ିବେ, ପାର୍ଟନରସିପ୍ କାରବାରରେ ଲାଭ ଅର୍ଜନ କରିବେ, କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ, କାହା ସହିତ ଅନ୍ତରଙ୍ଗତା ବୃଦ୍ଧି ପାଇବ। ପ୍ରତ୍ୟେକ ସମୟକୁ କାର୍ଯ୍ୟରେ ବିନିଯୋଗ କରିବାକୁ ଚେଷ୍ଟା କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ ଦହି ମାଟିରେ ଢାଳିଦେବାର ଅଛି। ସିଂହ ରାଶି, ଦ ହ୍ୟାଙ୍ଗମ୍ୟାନ୍, ଦ ହର୍ମିଟ୍, ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ନିଜ ଅନ୍ଧାର ଭିତରେ ରହି ଅନ୍ୟକୁ ଆଲୋକ ଦେଖାଇବାର ଇଚ୍ଛା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଆଜି ଆତ୍ମପ୍ରତ୍ୟୟର ଜାଗ୍ରତର କଥା କୁହାଯାଇପାରେ, ବୌଦ୍ଧିକ ବିକାଶ ନାହିଁ, ଆନ୍ତରିକ ବିକାଶର କଥା କୁହାଯାଇପାରେ। ବର୍ତ୍ତମାନ ସମୟ ପାଇଁ ଚିନ୍ତା ରହିବନି, ଭବିଷ୍ୟତ ଜୀବନର ଯୋଜନା ପ୍ରସ୍ତୁତ ଆପଣ ଆଜି କରିବେ। ଦ ହ୍ୟାଙ୍ଗମ୍ୟାନ୍, ଆପଣଙ୍କ କାର୍ଯ୍ୟ କରିବାର ତରିକାକୁ ବଦଳାଇବା ଦରକାର। ଖାଲି ଯେ ପରିଶ୍ରମ କଲେ ସବୁକିଛି ମିଳିଯିବ ତାହା ନାହିଁ, କାର୍ଯ୍ୟ କରିବାର ଶୈଳୀରେ ବି ପରିବର୍ତ୍ତନ ଆସିବା ଦରକାର। ସିଂହରାଶିର ବ୍ୟକ୍ତିମାନେ ଆଜି କରୁଥିବା କାର୍ଯ୍ୟକୁ ବିଶ୍ଳେଷଣ, ଅନୁଶୀଳନ, ପର୍ଯ୍ୟାଲୋଚନା କରିବାର ସମୟ ଆସିଛି। କର୍ମ ଜୀବନ ଭଲ ରହିବ, ଆର୍ଥିକ ବିବୃଦ୍ଧିର କଥା କୁହାଯାଇପାରେ। ଲେବର ୱାନ୍ ସେ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଦର୍ଶନ କରନ୍ତୁ, ଓମ୍ ଗୃହିଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ଦ ୱାର୍ଲ୍ଡ, ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ। ଦ ୱାର୍ଲ୍ଡ ଆପଣଙ୍କ ପାଇଁ ସୁଖାଦ୍ୟ ଭୋଜନର ଅବସର ନିଜ ଲୋକମାନଙ୍କ ପାଖରେ ପାଇବେ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ଆପଣାର ମଣିଷକୁ ପାଖରେ ପାଇ ଖୁସି ହେବେ, ଦେଖୁଥିବା ସ୍ୱପ୍ନକୁ ସାର୍ଥକ କରିବେ। ରବିବୁଦ୍ଧଙ୍କର ବୁଧାଦିତ୍ୟ ଯୋଗ ଆପଣଙ୍କ ପାଇଁ କିଛି ବାସ୍ନାମୟ ମୁହୂର୍ତ୍ତ, କିଛି ବାସ୍ନାମୟ ସମୟ ଆଣିକି ପାଖରେ ପକାଇବ। ଆପଣଙ୍କର କିଛି ଆଶା ପୂରଣ ହେବ, କିଛି ସ୍ୱପ୍ନ ସାର୍ଥକତାର ରୂପ ନେବ। କୃଷି କାର୍ଯ୍ୟରେ ଲାଭ, ଖାଦ୍ୟ ପଦାର୍ଥକୁ ନେଇ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ସେମାନଙ୍କୁ ମଧ୍ୟ କିଛି ଲାଭର ଆଶା କରାଯାଇପାରେ। କିଛି ଚିନ୍ତାମୁକ୍ତ ହେବେ ଏବଂ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାରେ ଆପଣ ସଫଳ ବି ହେବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବେଶ୍ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଲିଶାର ପାଠ କରିବାର ଅଛି। ତୁଳା ରାଶି, ଟେମ୍ପରାନ୍ସ କାର୍ଡ, ଦ ଏମ୍ପ୍ରିସ୍, ଶୁଭଙ୍କ ଛଅ, ଶୁଭ ରଙ୍ଗ ଧଳା। କିଛି ଲୋକଙ୍କୁ ଏକାଠି କରିବାକୁ ଆପଣଙ୍କର ଇଚ୍ଛା ହେବ, କିଛି ଭାଙ୍ଗିଯାଇଥିବା ସମ୍ପର୍କକୁ ଯୋଡ଼ିବାକୁ ଇଚ୍ଛା ହେବ, ସମୟର ଦିଗ ପରିବର୍ତ୍ତନ କରିବାକୁ ଇଚ୍ଛା ହେବ। ଆଜି ଦିନରେ ଆପଣଙ୍କର ଅର୍ଥ ପ୍ରାପ୍ତିର ଯୁଗ ରହିଛନ୍ତି। ଆପଣଙ୍କର ଅତି ଅନ୍ତରଙ୍ଗ ବନ୍ଧୁଙ୍କ ଦ୍ୱାରା ଆପଣ ସାହାଯ୍ୟ ପ୍ରାପ୍ତ ହୋଇପାରନ୍ତି। ଅନ୍ତରଙ୍ଗ ବନ୍ଧୁଙ୍କ ଦ୍ୱାରା କିଛି ପଦାର୍ଥ ବା କିଛି ପ୍ରାପ୍ତିର ସୂଚନା ମିଳୁଛନ୍ତି। ଦ ଏମ୍ପ୍ରିସ୍, ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତିର କଥା କୁହାଯାଇପାରେ। ଦ୍ୱିତୀୟ ଭାବରେ ଚନ୍ଦ୍ରମା ଏବଂ ଷଷ୍ଠ ଭାବରେ ରବିବୁଦ୍ଧଙ୍କର ପ୍ରଭାବ ଆପଣଙ୍କୁ ଆର୍ଥିକ ଦିଗରେ ଅଭିବୃଦ୍ଧି କରାଇବ, ଆର୍ଥିକ ଜୀବନକୁ ଚଳଚଞ୍ଚଳ କରାଇବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବେଶ୍ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ପ୍ରତିକାର ସ୍ୱରୂପ
ଆପଣଙ୍କୁ ଚଢ଼େଇ ମାନଙ୍କୁ ଖାଇବାକୁ ଦେବାର ଅଛି। ବିଛା ରାଶି କାଳେ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ ଏବଂ ଆସ୍ ଅଫ୍ ୱାଣ୍ଡସ୍, ଶୁଭଙ୍କ ପାଞ୍ଚ, ଶୁଭ ରଙ୍ଗ ସବୁଜ। ବର୍ତ୍ତମାନକୁ ଛାଡ଼ିଦେଇ ଆପଣ ଅତୀତର ଦୁଃଖରେ ଦୁଃଖୀ ହେବେ। ଆପଣଙ୍କ ପାଖରେ କେତେ ସୁଖ ଅଛି ତାକୁ ଭୁଲିଯାଇ ଆପଣ କେତେ ଦୁଃଖ ଅଛି ତା'ର ବିଶ୍ଳେଷଣ କରିବେ। ବିଛା ରାଶିର ବ୍ୟକ୍ତିମାନେ ବର୍ତ୍ତମାନକୁ ନେଇ ବଞ୍ଚିଲେ ଆପଣ ଖୁସିରେ ରହିବେ, ଅତୀତକୁ ନେଇ ଝୁରି ହେଲେ ଆପଣ ନିଶ୍ଚୟ ଦୁଃଖ ପାଇବେ, ଆପଣଙ୍କ ଆଖିରେ ଲୁହ ଆସିବ। ଆସ ଅଫ୍ ୱାଣ୍ଡସ୍ ଆସୁଛନ୍ତି, କର୍ମ ଜୀବନ ଭଲ ରହିବ, କାମ ପ୍ରତି ନିଷ୍ଠା, ଆପଣଙ୍କ ସ୍ନେହ, ଆପଣଙ୍କର ଏକାଗ୍ରତା ନିଶ୍ଚୟ ଭାବରେ ବୃଦ୍ଧି ପାଇବ। ବିଛା ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଚନ୍ଦ୍ର ସାଙ୍ଗକୁ ଆସ୍ ଅଫ୍ ୱାଣ୍ଡସ୍ ପଡ଼ିରହିଥିବା କାମକୁ ଆଉଥରେ ଆରମ୍ଭ କରିବେ, ଘର କାମରେ ମନୋନିବେଶ କରିବେ, ନିଜ ଲୋକମାନଙ୍କ ସହିତ ବେଶ ଆନନ୍ଦିତ ଏବଂ ଖୁସି ସୌଭାଗ୍ୟଶାଳୀ ଆପଣ ରହିବେ। କିନ୍ତୁ ଆପଣଙ୍କୁ ଆଜି କୌଣସି ଆର୍ଥିକ ନିଷ୍ପତ୍ତି ନେବାରୁ ବଞ୍ଚିବାର ଅଛି। ପ୍ରତିକାର ସ୍ୱରୂପ ଶ୍ରୀ ବିଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଧନୁରାଶି ଦ ସନ୍ ଏବଂ ଫୋର୍ ପେଣ୍ଟାକ୍ଲେସ୍, ଦ୍ୱାଦଶ ଭାବରେ ଚନ୍ଦ୍ରମା ଫୋର୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ତା'ର କମ୍ବିନେସନ୍ ଏହାର ଅର୍ଥ ହେଲା ଯେ ଆପଣ ଅର୍ଥକୁ ନେଇ ଚିନ୍ତିତ ରହିବେ, ଅର୍ଥକୁ ନେଇ ଆପଣଙ୍କ ଭିତରେ କିଛି ଚିନ୍ତା ବ୍ୟକ୍ତ କରିବେ, କିଛି ସଂକ୍ଷିପ୍ତ ଅର୍ଥକୁ ନେଇକରି ଆପଣଙ୍କ ଭିତରେ ଚିନ୍ତା ଆସିବ। କାହାକୁ ଆପଣ କଥା ଦେଇଥିବେ ପଇସା ଦେବା ପାଇଁ ନ ଦେଇପାରି ଅପମାନିତ ହୋଇପାରନ୍ତି। ଆଜି ବାକ୍ସଞ୍ଜମ ଆଚରଣ କରନ୍ତୁ, ନିଜ ଅହଂଭାବକୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ଦଶନ ଆସୁଛନ୍ତି, ଆପଣଙ୍କ ଭିତରେ ଥିବା ଇଗୋକୁ କାଢ଼ିକି ଫୋପାଡ଼ି ଦେବାର ଅଛି। ଆପଣଙ୍କ ଚାଇଲ୍ଡିସ୍ ନେଚର ଅଯଥାରେ କାହାକୁ କିଛି କହି ଆପଣ ଅଯଥାରେ ଅପମାନିତ ହୋଇପାରନ୍ତି, ଅପବାଦ ବି ପାଇପାରନ୍ତି। ତେଣୁକରି କହୁଥିବା କଥାକୁ ମାପିଚୁପି କୁହନ୍ତୁ, ଆଜି ଖର୍ଚ୍ଚ କରୁଥିବା ଅର୍ଥକୁ ମଧ୍ୟ ମାପିଚୁପି ଖର୍ଚ୍ଚ କରନ୍ତୁ, କାରଣ ଲଗ୍ନସ୍ଥ କେତୁ ସାଙ୍ଗକୁ ଦ୍ୱାଦଶ ଭାବରେ ଚନ୍ଦ୍ରମା ଅର୍ଥକୁ ନେଇକି ବିବାଦର ପରିସ୍ଥିତି ତିଆରି ହୋଇପାରେ ଆପଣଙ୍କ ପାଇଁ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି କାର୍ଡ ଆସୁଛନ୍ତି ଦ ପେଣ୍ଟାକ୍ଲିସ୍ ଏବଂ ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଫୋର୍ ଅଫ୍ ୱାନ୍ସ, ଭଲ ଦିନଟି ଆପଣଙ୍କ ପାଇଁ। ନିଜ ଲୋକମାନଙ୍କ ପାଖରେ ପାଇ ଖୁସି ହେବେ, ହସ ଖୁସି ଉଲ୍ଲାସ ଆନନ୍ଦର ବାତାବରଣ ଭିତରେ ଆଜି ଜୀବନଚର୍ଯ୍ୟା ଆପଣଙ୍କର ଆଗକୁ ବଢ଼ିବ, କିଛି ସେଲିବ୍ରେସନର ଇଚ୍ଛା ରହିବ, ସେଲିବ୍ରେସନର ମାହୋଲ ଭିତରେ ଆଜି ଦିନଟି ଆପଣଙ୍କର କଟିବ। ମକର ରାଶିର ବ୍ୟକ୍ତିମାନେ ଆଜି କିଛି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବାକୁ ଯାଉଛି, ପୂର୍ତ୍ତି ଲାଭ କରିବାକୁ ଯାଉଛି। ଆଜି ଦିନରେ ଆପଣ କିଛି ସୁଖବର ପାଇବେ, ଆପଣ କିଛି ସ୍ୱପ୍ନ ସାର୍ଥକ ହେବ ଏବଂ କିଛି ଇଚ୍ଛା ସଫଳ ହେବ, କିଛି ଯୋଜନା ଆପଣଙ୍କର ଫଳବତୀ ଲାଭ କରିବ, କିଛି କର୍ମକୁ ନେଇ ଆପଣ ଖୁସି ରହିବେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବେଶ୍ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ, ଲାଭଦାୟକ ରହିବ। ମକର ରାଶିର ବ୍ୟକ୍ତିମାନେ ଆଜି ଆପଣ ନିଶ୍ଚୟ ଭାବରେ କିଛି ଭଲ ଖବର ପାଇପାରନ୍ତି। ଓମ୍ ସଂ ନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି ଟୁ ଅଫ୍ ୱାଣ୍ଡସ୍ ଏବଂ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ ଦୁଇ, ଶୁଭ ରଙ୍ଗ ଧଳା। ଆପଣଙ୍କ କାମର ପ୍ରଶଂସା କରାଯିବ, ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଅଣଦେଖା କରାଯାଉଥିଲା, କିନ୍ତୁ ଆଜି ଅନ୍ୟମାନଙ୍କ ନଜରକୁ ଆପଣ ଆସିବେ। ଆପଣ ନିଜ କର୍ମକୁ ନେଇକି ଗର୍ବ କରିବେ, ନିଜକୁ ନେଇ ଗର୍ବ କରିବେ, ପଡ଼ିରହିଥିବା କାମକୁ ଆପଣ ଆଉଥରେ ଶେଷ କରିବେ, ଆରମ୍ଭ କରିବେ ଏବଂ ଶେଷ ବି କରିବେ, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ସମାଜର କିଛି ନେତୃସ୍ଥାନୀୟ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କ ଗହଣରେ ଆଜି ସମୟ ବିତିପାରେ, ସାମୟିକ ସମୟ ବୁଲାବୁଲି କରିବା ପାଇଁ ଇଚ୍ଛା ହୋଇପାରେ। ଆଜି ଘରକୁ ନବାଗତ ଅତିଥିଙ୍କର ଆଗମନ ଘଟିପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବରେ ବୁଧାଦିତ୍ୟ ଯୋଗ ଆପଣଙ୍କୁ କେହି କିଛି ଦାନ କରିପାରେ, ଉପହାର ଭୋଡ଼ୋକନ ପ୍ରଦାନ କରିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀ ବିଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା, ଥ୍ରୀ ଅଫ୍ ସୋର୍ସ ଆସୁଛନ୍ତି, ଷ୍ଟ୍ରେଙ୍ଥ କାର୍ଡ଼ ଆସୁଛନ୍ତି, ଇଟି ଅଫ୍ କପ୍ସ ଆସୁଛନ୍ତି, ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ। ବହୁତ ବଢ଼ିଆ ଦିନ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜି କିଛି ସମ୍ପର୍କମାନଙ୍କୁ ଆପଣ ପାଖରେ ପାଇ ଖୁସି ହେବେ, କିନ୍ତୁ ଆପଣଙ୍କ ଦୁଃଖକୁ ଅନ୍ୟମାନେ ବୁଝିପାରିବେନି, ଭିତରେ ଥିବା କିଛି ଦୁଃଖ ସାଇତା ହୋଇକି ରହିବ। ମୀନରାଶିର ବ୍ୟକ୍ତିମାନେ ଅତୀତକୁ ଯେତେ ଜଲ୍ଦି ଭୁଲିବେ ଆପଣ ସେତେ ବେଶୀ ସୁଖ ପାଇବେ। ଷ୍ଟ୍ରେଙ୍ଥ କାର୍ଡ଼ ଆସୁଛନ୍ତି, ଆପଣଙ୍କ ପାଖରେ ପ୍ରତିଟି କାର୍ଯ୍ୟକୁ ଶେଷ କରିବାର ସାମର୍ଥ୍ୟ ରହିଛି, ପ୍ରତି କାର୍ଯ୍ୟ କରିବାର ଦକ୍ଷତା ରହିଛି, କିନ୍ତୁ ସମୟର ସଦୁପଯୋଗ କରନ୍ତୁ, ବୃଥା ସମ୍ପର୍କମାନଙ୍କୁ ନେଇ ଚିନ୍ତା କରନ୍ତୁନି। ଇଟି ଅଫ୍ କପ୍ସ ଆସୁଛନ୍ତି, ପାଖରେ ଥିବା ସମ୍ପର୍କମାନେ, ପାଖରେ ଥିବା ମଣିଷମାନେ ଆପଣଙ୍କୁ ଝୁରି ହେଉଛନ୍ତି, ଆପଣ କାହିଁ ଅତୀତରେ ହଜିଯାଉଛନ୍ତି। ଥ୍ରୀ ଅଫ୍ ସୋର୍ସ, କିଛି ଅତୀତର ସମ୍ପର୍କକୁ ନେଇ ଦୁଃଖ ପାଇବାର ପରିସ୍ଥିତି ଦେଖାଯାଉଛନ୍ତି।
ଲଗ୍ନସ୍ଥ ରବିବୁଦ୍ଧ ବୁଦ୍ଧାଦିତ୍ୟ ଯୋଗୁଁ ଆପଣଙ୍କ କର୍ମ ଜୀବନକୁ ତ୍ୱରାନ୍ୱିତ କରିବ ଏବଂ ଆପଣଙ୍କ ପାଇଁ ସୁଖଦାୟକ ପରିସ୍ଥିତି ତିଆରି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ରୁଂ ବୃହସ୍ପତି ନମଃ ମନ୍ତ୍ର ଜପ କରିବାର ଅଛି। ଏବେ ଆସନ୍ତୁ ଜାଣିବା ଆଜିର ବିଶେଷ ଉପାୟ ସମ୍ପର୍କରେ। ଆଜି ରବିବାର ଅଛନ୍ତି ଏବଂ ମା ଆଶାନ୍ତ ଅଛନ୍ତି। ନିଶ୍ଚୟ ଭାବରେ ଆପଣ ଆଜି ଯଦି ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଗଙ୍ଗା ଜଳର ଅର୍ଘ୍ୟ ସୂର୍ଯ୍ୟ ଭଗବାନ ପ୍ରଦାନ କରୁଛନ୍ତି ଏବଂ ସୂର୍ଯ୍ୟ ନମସ୍କାର ପୁରା ସମ୍ପନ୍ନ କରୁଛନ୍ତି, ତେବେ କୌଣସି ବି ରୋଗ ପ୍ରତିଷେଧକ ଶକ୍ତି ଆପଣଙ୍କ ଭିତରେ ବୃଦ୍ଧି ପାଇପାରେ। ଏ ତ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ସୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ବିଦାୟ ଦେଉଛି, ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର।